କମିଶନରେଟ୍ ପୁଲିସ କବ୍ଜାରେ ତିର୍ଚ୍ଚି ଗ୍ୟାଙ୍ଗ ଏମାନେ ଯୋଉ ଚାରିଜଣ ଅଭିଯୁକ୍ତକୁ ଆପଣ ଦେଖୁଛନ୍ତି ଏହି ଚାରିଜଣ ଅଭିଯୁକ୍ତ ହେଉଛନ୍ତି ତାମିଲନାଡୁରୁ ଆସି ପୁରୀ ଭୁବନେଶ୍ୱର ଏବଂ କଟକ ତା ସହିତ ବିଭିନ୍ନ ଅଞ୍ଚଳରେ ଏମାନେ ପକେଟ୍ ମାର୍ କରନ୍ତି ମୋ ବସ୍ରୁ ଲୁଟ୍ପାଟ କରନ୍ତି ରାସ୍ତା କଡ଼ରେ ପାର୍କିଂ ହୋଇଥିବା କାର୍ର କାଚ ଭାଙ୍ଗିକି ଲୁଟ୍ପାଟ କରନ୍ତି ତେବେ ନିଶ୍ଚିତ ଭାବରେ କାର୍ର କାଚ ଭାଙ୍ଗିଥାନ୍ତି ତା ସହିତ ଯୋଭଳି ଭାବରେ ପୁଲିସ କମିଶନର କହିବା କଥା ଆପଣ ଦେଖୁଥିବା ଯୋଉ ବାଟୁଳି ଆପଣ ଦେଖୁଛନ୍ତି ଏହି ବାଟୁଳି ସାହାଯ୍ୟରେ ପ୍ରଥମେ କାର୍ର କାଚକୁ ଭାଙ୍ଗିଥାନ୍ତି ଏବଂ ଆଉ ଜଣେ ସଦସ୍ୟ ପୁଣି ତାଙ୍କୁ ଫଲୋ କରିକି ସେଇ କାର୍ ଭିତରେ ଥିବା ଲାପଟପ୍ କଥା କୁହନ୍ତୁ ମୋବାଇଲ କଥା କୁହନ୍ତୁ ସବୁକିଛିକୁ ଲୁଟ୍ପାଟ କରିନେଇଥାନ୍ତି ତେବେ ଚାରୋଟି ଲାପଟପ୍ 25 ମୋବାଇଲ ତା ସହିତ ବାଟୁଳି ଜବତ କରାଯାଇଛି ତେବେ ଏମାନେ ତାମିଲନାଡୁରୁ ପୁରୀ ଆସନ୍ତି ବିଶେଷ କରିକି ରଥଯାତ୍ରା ସମୟରେ ଏମାନେ ଓଡ଼ିଶାକୁ ଆସିଥାନ୍ତି ରଥଯାତ୍ରା ସମୟରେ ଜନଗହଳିପୂର୍ଣ୍ଣ ଯେହେତୁ ହୋଇଥାଏ ଭକ୍ତଙ୍କ ସମାଗମ ହୋଇଥାଏ ସେଠୁ ସେମାନେ ପକେଟ୍ ମାର୍ କରନ୍ତି ପରବର୍ତ୍ତୀ ସମୟରେ ରଥଯାତ୍ରା ସରିବା ପରେ ଭୁବନେଶ୍ୱରକୁ ଆସି ଲୁଟ୍ପାଟ କରିଥାନ୍ତି କାର୍ କାଚ ଭାଙ୍ଗିକି ଲୁଟ୍ପାଟ କରିଥାନ୍ତି ତେବେ ଏମାନଙ୍କ ଗ୍ୟାଙ୍ଗର ଆଉ କେଉଁମାନେ ଅଛନ୍ତି ଆଉ କେଉଁମାନେ ସଦସ୍ୟ ଅଛନ୍ତି ସେ ଦିଗକୁ ନେଇକି ଖୋଲତାଡ଼ କରାଯାଉଛି ଆବଶ୍ୟକତା ପଡ଼ିଲେ ଏହି ଚାରିଜଣ ଲୁଟେରାଙ୍କୁ ରିମାଣ୍ଡରେ ଆଣି ଖୋଲତାଡ଼ କରିପାରେ କମିଶନରେଟ୍ ପୁଲିସ ତେବେ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍କୁ ଏକ ବଡ଼ ସଫଳତା କହିଲେ କିଛି ଭୁଲ ହେବ ନାହିଁ କାହିଁକିନା ଏମାନେ ଚାରିଜଣ ଯେହେତୁ ଗିରଫ ହୋଇଛନ୍ତି ଏମାନଙ୍କ ଗ୍ୟାଙ୍ଗରେ ଆଉ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ତା ସହିତ ଯେଉଁ ଜିଲ୍ଲାମାନଙ୍କରେ ଏମାନେ ଲୁଟ୍ପାଟ କରିଥିବେ ରାଜ୍ୟ ବାହାର କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ ସେହିସବୁ ପୁଲିସମାନଙ୍କ ସହିତ ଯୋଗାଯୋଗ କରିଛି କମିଶନରେଟ୍ ପୁଲିସ ତା ସହିତ ଯେତେବେଳେ ରିମାଣ୍ଡରେ ଆସିବେ ଏହି ଚାରିଜଣ ଏମାନଙ୍କ ଗ୍ୟାଙ୍ଗରେ ଆଉ ଯେଉଁ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ମଧ୍ୟ ପୁଲିସ କମିଶନର କହିଛନ୍ତି ତେବେ ଏମାନେ ଖାଲି ଯୋଉ ରହିଛି କାର୍ କାଚ ଭାଙ୍ଗିକି ଲୁଟ୍ପାଟ କରନ୍ତି ନାହିଁ ଏଭଳି ଭାବରେ ଆପଣ ଦେଖିଥିବେ ଜନଗହଳିପୂର୍ଣ୍ଣ ଜାଗା ହେଉ ମୋ ବସ୍ ଯୋଉ ଭିଡ଼ ଜାଗା ହେଉ ଏହିସବୁ ଜାଗାରେ ଏମାନେ ଟାର୍ଗେଟ୍ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଲୁଟ୍ପାଟ କରିକି ତାମିଲନାଡୁ ପୁଣି ପଳେଇ ଯାଆନ୍ତି ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ ଏମାନେ ଷ୍ଟେସନରେ ବିଶେଷ କରିକି ରହିଥାନ୍ତି ଏବଂ ଷ୍ଟେସନରୁ ରହିବା ପରେ ରାଜଧାନୀର ଯୋଉ ରାସ୍ତା କଡ଼ରେ ପାର୍କିଂ ହୋଇଥିବା କାର୍ କଥା କୁହନ୍ତୁ ଜନଗହଳିପୂର୍ଣ୍ଣ ଜାଗା କଥା କୁହନ୍ତୁ ଏହିସବୁ ଜାଗାକୁ ଏମାନେ ଟାର୍ଗେଟ୍ କରୁଥିଲେ ତେବେ ନିଶ୍ଚିତ ଭାବରେ ଏହି ଯୋଉ ଚାରିଜଣ ତିର୍ଚ୍ଚି ଗ୍ୟାଙ୍ଗକୁ ପୁଲିସ ଗିରଫ କରିଛି ଏବଂ ଏହି ଚାରିଜଣଙ୍କର ଯୋଉଭଳି ଭାବରେ ତାମିଲନାଡୁ କଥା କୁହନ୍ତୁ ତାମିଲନାଡୁ ପୁଲିସ କଥା କୁହନ୍ତୁ କମିଶନରେଟ୍ ପୁଲିସ କଥା କୁହନ୍ତୁ ଏହି ସମସ୍ତଙ୍କ ସେହି ସବୁ ପୁଲିସ ସହିତ ଏମାନେ ସହିତ ଯୋଗାଯୋଗ କରିଛି ପୁଲିସ ସାର୍ ଚାରିଜଣଙ୍କୁ ଆପଣ ଧରିଛନ୍ତି ଆମର ଲାଷ୍ଟ ଗୋଟିଏ ସପ୍ତାହରେ ଭୁବନେଶ୍ୱରରେ 3 ଏବଂ କଟକରେ 1 ଏମିତି 4 କାର୍ କାଚ ଭଙ୍ଗା ହୋଇକି ଚୋରି କେସ୍ ରିପୋର୍ଟ ହୋଇଥିଲା ଯେହେତୁ କଣ୍ଟିନ୍ୟୁଅସ୍ଲି ଗୋଟେ ୱିକ୍ରେ ଏତେ କେସ୍ ହେଲା ଆମେ ତାକୁ ଗୁରୁତର ସହିତ ନେଇଥିଲୁ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ତାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ସ୍ପେଶାଲ ସ୍କ୍ୱାଡ଼ ଏହାର ତଦନ୍ତ କରିକି ତିର୍ଚ୍ଚି ଗ୍ୟାଙ୍ଗ ଯେଉଁମାନେ ତାମିଲନାଡୁର ତିର୍ଚ୍ଚି ଜିଲ୍ଲାର ତାର 4 ସଦସ୍ୟକୁ ଆମେ ଗିରଫ କରିବାରେ ସକ୍ଷମ ହୋଇଥିଲୁ ଏବଂ ସେମାନଙ୍କଠୁ ଆମେ 4 ଲାପଟପ୍ ଏବଂ 25 ମୋବାଇଲ ସିଜ୍ କରିଛୁ ଏମାନଙ୍କର ଟିପିକାଲ ହେଲା କାର୍ର କାଚ ଭାଙ୍ଗନ୍ତି ଏବଂ କାଚ ଭାଙ୍ଗିବା ପାଇଁ ବାଟୁଳି ଖଳାରେ ଲୁହା ବଲ୍ ୟୁଜ୍ କରନ୍ତି ଲୁହା ବଲ୍ଟାକୁ ନର୍ମାଲ ଟାଇମ୍ରେ ପକେଟ୍ରେ ଚକୋଲେଟ୍ ଜରି ରାପରେ ରାପ୍ କରିକି ବୁଲୁଥାନ୍ତି ଏବଂ କାଚ ଭାଙ୍ଗିଦେଲା ପରେ ଅନ୍ୟ ଗ୍ରୁପ୍ ମେମ୍ବର ଯାଇକି କାର୍ ଭିତରୁ ଜିନିଷ ନେଇକି ପଳେଇଯାଆନ୍ତି ଟୋଟାଲ ଏମାନେ ଲାଷ୍ଟ 1 କଟକ ଏବଂ ଭୁବନେଶ୍ୱର ମିଶାଇକି ଟୋଟାଲ 10 କେସ୍ କରିଛନ୍ତି ସେଥିରୁ 4 କାର୍ କାଚ ଭଙ୍ଗା କେସ୍ 2 ମୋ ବସ୍ରେ ପିକ୍ ପକେଟିଂ ଏବଂ 4 କେସ୍ ଭଳି ଜାଗାରେ ପିକ୍ ପକେଟିଂ କରିବା ଏବଂ ଏମାନଙ୍କର ପ୍ରଫେସନ୍ ହେଉଛି କ୍ରାଇମ୍ କରିବା ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଯାଇକି ଏମାନେ କ୍ରାଇମ୍ କରନ୍ତି ତେଣୁ ଆମେ ତାଙ୍କର ଡିଟେଲ କ୍ରାଇମ୍ ରେକର୍ଡ ଏବେ ଭେରିଫାଇ କରିବା ଆରମ୍ଭ କରିଛୁ ଏବଂ ଡିଟେଲ ଆଉ ରିମାଣ୍ଡରେ ମଧ୍ୟ ନେବୁ ତେଣୁ ତାଙ୍କର ଡିଟେଲ ଭେରିଫିକେସନ ପରେ ତାଙ୍କର ଡିଟେଲ ଆଉ କେଉଁ କେଉଁ ରାଜ୍ୟରେ କ୍ରାଇମ୍ କରିଛନ୍ତି ସେଟା ମଧ୍ୟ ଜଣାପଡ଼ିବ ନିଶ୍ଚିତ ଭାବରେ ପୁଲିସ କମିଶନରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଶେଷ କରିକି ଏମାନେ କାର୍ର କାଚ ଭାଙ୍ଗିକି ଲୁଟ୍ପାଟ କରନ୍ତି ମୋ ବସ୍ର ଭିଡ଼ର ସୁଯୋଗ ନେଇକି ପକେଟ୍ ମାର୍ କରନ୍ତି ତା ସହିତ ଜନଗହଳିପୂର୍ଣ୍ଣ ଜାଗାରେ ପହଞ୍ଚିକି ସେଠାରେ ଲୋକମାନଙ୍କର ପକେଟ୍ ମାର୍ କରନ୍ତି ଏସବୁ ଲୁଟ୍ପାଟ କରିବା ଏମାନଙ୍କର କାମ ଥିଲା ଯେହେତୁ ଏମାନେ ତାମିଲନାଡୁରୁ ଆସିଛନ୍ତି ଏମାନଙ୍କର ଯୋଉ ଅପରାଧିକ ବ୍ୟାକ୍ଗ୍ରାଉଣ୍ଡ ଖୋଜିବା ପାଇଁକି ତାମିଲନାଡୁ ପୁଲିସ କଥା କୁହନ୍ତୁ ରାଜ୍ୟ ପୁଲିସ କଥା କୁହନ୍ତୁ ଜିଲ୍ଲା ପୁଲିସ କଥା କୁହନ୍ତୁ ସବୁ ପୁଲିସକୁ ଯୋଗାଯୋଗ କରିବ କମିଶନରେଟ୍ ପୁଲିସ ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପ୍ତଙ୍କ ସହ ସ୍ନିଗ୍ଧ ଚନ୍ଦ୍ର ଦାସ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।